ପରେ ଏକର ଏକର ଆଖୁ କିଆରୀରେ ଜମିଛି ପାଣି। ଅନେକ ସ୍ଥାନରେ ପଚିଗଲାଣି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଚାଷୀ। ସେପଟେ ସହକାରୀ କୃଷି ଅଧିକାରୀ କହିଛନ୍ତି ସରକାରୀ ନିୟମ ଅନୁସାରେ ମିଳିବ ସହାୟତା। ଲଗାଣ ବର୍ଷାରେ ଉଜୁଡ଼ିଗଲା ଆଖୁ ଫସଲ। କ୍ରମାଗତ ଆଖୁ କିଆରୀରେ ପାଣି ଜମି ରହିବା ଯୋଗୁଁ ପଚିଗଲାଣି ଆଖୁ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ତରାସିଙ୍ଗି, ମଣ୍ଟାପଡ଼ା, କେନ୍ଦୁପଦର, ହରିଡ଼ାପଦର ଓ ଜୟପୁର ଅଞ୍ଚଳର ଚାଷୀ। ଜମି ରହିଥିବା ବର୍ଷା ଜଳ ନ ଶୁଖିବା ହେତୁ ଏକର ଏକର ଆଖୁ ଫସଲ ନଷ୍ଟ ହେବାକୁ ବସିଲାଣି। ଲାଭ ହେଲେ ଆଜ୍ଞା ପାଣିରେ ସବୁ ପଳାଉଛି ଆଜ୍ଞା। ଲାଭ ଆଉ କ'ଣ, ଲୋନ୍ ଅଣା ହେଉଛି, ଲୋନ୍ ଅଣା ହେଲେ ତ ଲାଭରେ ସବୁ ପାଣିରେ ପଳାଉଛି। ଆଜିକି 5-6 ବର୍ଷ ହେଲା ବନ୍ୟା ବାତ୍ୟା ହେଉଛି, ବନ୍ୟା ବାତ୍ୟା ହେଇ ଲାଭ କିଛି ସେମିତି କିଛି ନାହିଁ। ଏ ବର୍ଷ ଭଲ ହେଇଥିଲା, ଏ ଯେଉଁ ପାଣିରେ ସବୁ ପଇସା ପତ୍ର ଏମିତି ବନ୍ଧା ସନ୍ଧା ପକେଇଟାକୁ ଆଣିକି ସବୁ କରାହେଇଛି। 3-4 ଦିନ ବର୍ଷାରେ ପାଣି ଜମିଗଲା, ସବୁ ପାଣି ବୁଡ଼ିକି ଗଲା, ସବୁ ମରି ପଳେଇଲାଣି ଆଉ। ଆଖୁ ଆଉ କିଛି ଆଦାୟ ଆସିବନି, ଯେଉଁଠି 4 ଟନ୍ 5 ଟନ୍ ଆସିବା ତା ସେ ଟନ୍ ହେଲେ ଆସିବନି ଆଉ। ଲଗାଣ ବର୍ଷାର 10 ଦିନ ପରେ ବି ସୁଧୁରିନି ସ୍ଥିତି। ନା କୃଷି ବିଭାଗ, ନା ଚିନି ଶିଳ୍ପ କର୍ତ୍ତୃପକ୍ଷ, କୌଣସି ବିଭାଗ ନେଉନାହିଁ ପଦକ୍ଷେପ। ସରକାରୀ ସହାୟତା ଦାବି ଲାଗି ଚାଷୀମାନେ ଦାବି କରିଥିବା ବେଳେ ସରକାରୀ ସହାୟତା ଅନୁସାରେ ସହାୟତା ଯୋଗାଇ ଦିଆଯିବ ବୋଲି ସହକାରୀ କୃଷି ଅଧିକାରୀ କହିଛନ୍ତି। ଟଙ୍କା ପଇସା ଋଣ ବାକି କରିକିରି କରିଥିଲୁ, ହେଲେ ସବୁ ପଳେଇଲା, ଆମେ ଆଉ କ'ଣ କରୁ ଆଜ୍ଞା। କହିଲେ ପ୍ରାୟ 3.5 ଫୁଟ ପାଣି ଥିବ, ଆଉ ଆଦେହ କ'ଣ ହବ ଆଜ୍ଞା। ଆଉ ସବୁ ତ ପୋଡ଼ିଗଲାଣି, ମରିଗଲାଣି ସବୁ। ଆଉ ବର୍ତ୍ତମାନ ପାଣି ଆମେ ଯାହା ଦେଖିଲୁ ଲଗାଣ ବର୍ଷାରେ ପାଣି ଜମି ରହିଛି, ଯେଉଁଟାକି ଧାନ ପାଇଁ ବର୍ତ୍ତମାନ ଯେଉଁ ତଳିଆ ଅଞ୍ଚଳରେ କ୍ଷତି କରିବାର ସମ୍ଭାବନା ଅଛି। ଆମର ଯାହା ଅଛି ଗାଇଡ଼ଲାଇନ୍ ହିସାବରେ ଆମର କର୍ମଚାରୀଙ୍କୁ ଧରି ଏବଂ ଜଏଣ୍ଟଲି, ଏଟା ତ ଆମେ ଏକା ନୁହଁ, ଜଏଣ୍ଟଲି ରେଭିନ୍ୟୁ ଷ୍ଟାଫ୍ ମଧ୍ୟ ମିଶିକି ଗୋଟେ ଭେରିଫାଏ କରିବୁ ଏବଂ ଆଖ ଫସଲ ଯେ ନଷ୍ଟ ହେଲା ଯାହା ଆମର ସରକାର ନିର୍ଦ୍ଦେଶ ଅନୁସାରେ ତାକୁ ଆମେ କ୍ଲେମ୍ କରିବାକୁ ଚେଷ୍ଟା କରୁ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ କରିଥିଲେ ଆଖୁ ଚାଷ। ଏବେ ଫସଲ ନଷ୍ଟ ହେବା ପରେ କିପରି ଋଣ ଶୁଝିବେ ତାକୁ ନେଇ ଚିନ୍ତାରେ ଚାଷୀ। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ। ଆଦିବାସୀ ଓ ହରିଜନ ତଥା ଗରିବ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ ନୂଆ ନୂଆ ଯୋଜନା କରାଯାଉଛି। ବିଦ୍ୟାଳୟ ପରିସରରେ ରହି ପାଠ ପଢ଼ିବା ପାଇଁ ହଷ୍ଟେଲ ବ୍ୟବସ୍ଥା ମଧ୍ୟ କରାଯାଉଛି, କିନ୍ତୁ ଦିନ ଦିନ ଧରି ଏହି ଯୋଜନା ବାସ୍ତବତାର ରୂପ ନେଇପାରୁନି। ଏହି ଯେମିତି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଦ ବ୍ଲକ ହାଇସ୍କୁଲର ଛାତ୍ରୀ ନିବାସ ନିର୍ମାଣ କଥା। ଏହେଉଛି କନ୍ଧମାଳ ତୁମୁଡ଼ିବନ୍ଦ ହାଇସ୍କୁଲ। ବିଦ୍ୟାଳୟ ଉପରେ ହିଁ ତୁମୁଡ଼ିବନ୍ଦ ବ୍ଲକର ଲଙ୍କାଗଡ଼, ଝିରିପାଣି, ଉର୍ତ୍ତମଗଡ଼ ପଞ୍ଚାୟତର ଛାତ୍ରଛାତ୍ରୀ ନିର୍ଭର କରନ୍ତି। 2002 ମସିହାରୁ ବିଦ୍ୟାଳୟର ଛାତ୍ରୀ ନିବାସ ନିର୍ମାଣ ଚାଲିଛି। ନିର୍ମାଣାଧୀନ ହଷ୍ଟେଲରେ 100 ଜଣ ବାଳିକା ରହିବା ପାଇଁ ବ୍ୟବସ୍ଥା ହେବ। ଏଥିଲାଗି 1,37,00,000 ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଠିକାଦାର କାମ ଅଧା କରି ଛାଡ଼ି ଦେଇଛନ୍ତି। ଏଥିପାଇଁ ଅଭିଭାବକ ବାରମ୍ବାର ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନି। ମୁଁ 9th କ୍ଲାସରେ ପଢେ, ଘର ଭଡ଼ା ରହିକି ଯିବା ଆସିବା କରି ପାଠ ପଢୁଛି। ଆଉ ଏଠି ବହୁତ ଦିନ ହେଲା ହଷ୍ଟେଲ ଗୋଟେ ତିଆରି ହେବା ପାଇଁ ଯାଉଛି, ସେ ହଷ୍ଟେଲ ପଡ଼ିରହିଛି। ସେଇଟା ଯଦି ହୁଅନ୍ତା ତାହେଲେ ଆମେ ସମସ୍ତେ ପାଠ ପଢ଼ିବୁ, ସେ ହଷ୍ଟେଲରେ ରହିକରି ଭଲ ପଢ଼ିପାରିବୁ। ଆମର ଏମିତି ରହିବା ପାଇଁ ଘର ଭଡ଼ା ବହୁତ ଦୂରିଆରୁ ଆସୁଛୁ, ସେଥିପାଇଁ ଘର ଭଡ଼ା ପଇସା ଆଉ ଯିବା ଆସିବା ପଇସା ବହୁତ ଏମିତି ଖର୍ଚ୍ଚାନ୍ତ ହେଉଛି। ମୁଁ ବହୁତ ଦୂରରୁ ଆସି ତୁମୁଡ଼ିବନ୍ଧ ହାଇସ୍କୁଲରେ ପଢ଼ୁଅଛି। ମୁଁ ଦେଖୁଅଛି କେତେ ଦିନ ହେଲାଣି, ମାନେ କେତେ ମାସ ହେଲାଣି ଏଇ ହଷ୍ଟେଲଟି ପଡ଼ି ରହିଛି। ହବ ହବ କହି ହଷ୍ଟେଲ ତିଆରି ହବ କହୁଛନ୍ତି, କିନ୍ତୁ ହୋଇପାରୁନାହିଁ। ଅଧପନ୍ଦରିଆ ଘରଟି ଦୀର୍ଘ ଦିନ ହେବ ପଡ଼ି ରହିଥିବାରୁ କାନ୍ଥରେ ଶିଉଳି ମାଡ଼ିଗଲାଣି, କେତେକ ବଖରା ଏବେ ନଷ୍ଟ ହେବାକୁ ବସିଲାଣି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି ଏ ସମ୍ପର୍କରେ ପ୍ରଶାସନକୁ ଅବଗତ କରାଇଛନ୍ତି। ସେହିପରି ତୁମୁଡ଼ିବନ୍ଧ ବିଡିଓ ମଧ୍ୟ କହିଛନ୍ତି ଉପର ଅଧିକାରୀଙ୍କୁ ଜଣାଇଛନ୍ତି। 10-11ରୁ ଏହି ହଷ୍ଟେଲ କାମ ଚାଲିଥିଲା, ବଏଜ୍ ହଷ୍ଟେଲଟା କମ୍ପ୍ଲିଟ୍ ହେଇଯାଇଛି, ଏଥିରେ ଆମେ ବର୍ତ୍ତମାନ 130 ପିଲା ରହୁଛନ୍ତି। ଆଉ ଗାର୍ଲସ ହଷ୍ଟେଲଟା କ'ଣ ମୁଁ ଶୁଣିଥିଲି କ'ଣ ଡିସ୍ପ୍ୟୁଟ୍ ହେଇକି ରହିଛି, ସେ କାମ ଅଧା ଅଧି ହେଇକି ରହିଛି। ଆଉ ସେଇଠି ଦୂର ଗାର୍ଲସ ପିଲାମାନେ ଆସିକି ବାହାରେ ଭଡ଼ା ଘରେ ବି ରହୁଛନ୍ତି, ସେମାନେ ଆଦିବାସୀ ହରିଜନ ପିଲାମାନେ ପଢ଼ିବା ପାଇଁ ବହୁତ ଆଗ୍ରହ ଥିଲେ ମଧ୍ୟ ସେମାନେ ରହିବାର ସୁବିଧା ପାଇପାରୁନାହାନ୍ତି, ସରକାର ସୁବିଧା ପାଇପାରୁନାହାନ୍ତି। ଯେଉଁ ବିଲ୍ଡିଂ ଅଧାପନ୍ତରୀ ଅବସ୍ଥାରେ ପଡ଼ିଯାଇଛି ସେ ବିଷୟରେ ଆମେ ଜାଣିଛୁ। ଅଭିଭାବକମାନେ ଏବଂ ଟିଚରମାନେ ଯେଉଁମାନେ ସେଠି କାମ କରୁଛନ୍ତି ସେମାନେ ଆମକୁ ସେ ବିଷୟରେ ଅବଗତ କରାଇଛନ୍ତି।
ଆମେ ମଧ୍ୟ ଏସବୁ ବିଷୟବସ୍ତୁ ଉପଜିଲ୍ଲାଙ୍କ ପାଖରେ କହିଛୁ, PITTଙ୍କ ପାଖରେ ବି କହିଛୁ, ଖୁବ୍ ଶୀଘ୍ର କେମିତି ଏହାର କାମ କରାଯାଇପାରିବ ସେ ବିଷୟରେ ଆମେ ଚେଷ୍ଟା କରୁଛୁ। प्रशासन तुरंत हॉस्टल निर्माण कले आदिवासी हरिजन छात्र छात्री उपकृत हो परंती। फुलबाणी बालकृष्ण चर्ची न्यूज 18 ओडिया। कटक नर्स हत्याकांड मामलें निहारिका बापा उमा डीएनए टेस्ट करा नदी पठार मिलता शब प्रकृत निहारिका से नहीं निश्चित करने बापा मांकर डीएनए टेस्ट करने को डाकी पुलिस अंपटे निहारिका मृत्यु नहीं रहस्य बढ़िवे लगी हत्याकारी प्रेमिक राजा ना आउ कहार हाथ अच्छी ताकु नहीं बढ़ुची सस्पेंस हॉस्पिटल सीसीटीवी फुटेज्रु जमापड़ी निहारिका राजा ही जाते किंतु राजा माँ कहते से ही दिन ही निहारिका हॉस्पिटल रे छाड़ी देते राजा चार दिन पर राजा को बिरीडी थाना को डाकी जेरा कर पुलिस पुलिस जेरा कर छाड़देवापर से ही राति घर बाहरी कड़े पड़ाई राजा पुलिस भी स्वीकार कर 13 तारीख राति राजा पत्ता मिलूना सेपटे बिलुआखाई नदी पठार मिलता निहारिका मृतदेह को पोस्टमार्टम निहारिका परिवार अभियोग करत्याकांड में राजा ही रही संप्रति हॉस्पिटल कर्तृपक्ष राजा को ही दायी करते हत्या मामला रुजुकर तदंत चल बिरीडी थाना पुलिस सन्देह राजा बापा भाई और किसी घनिष्ठ बंधु को पुलिस जेरा कर बलांगीर हाइकोर्टर स्थायीबेच पुनः स्थापना दाबी में जिला वकिल संघर धर्मघट द्वितीय दिन में पहुंची गत राज्य और केन्द्र सरकार समस्त दफ्तर कोर्ट कचेरी ब्यांक बीमा कार्यालय पिकेटिंग कर जिला वकिल संघ ए जिलार समस्त सरकारी काम एक प्रकार ठप हो पड़ी बारंबार दाबी पर सरकार कौन पदक्षेप नेप जिला वकिल संघ प्रत्येक मसर तृतीय बुधवार और गुरुवार बंद पालन कर एभली दुई दिन सरकारी कार्यालय बंद कर धर्मघट कार्यक्रम आसंता डिसेंबर मास जाए चालू रही है। यह दुई दिनिया बंद रु गाड़ी चलाचल स्कूल कॉलेज दुकान बाजार को बाद दे संघ आम विधानसभा सम्मुखें जाकर भी विक्षोभ करूँ केन्द्र आईन मंत्री को भी देखी विभिन्न समय आमर वर्षे है कार्यबल आंदोलन जारी रखी तथापि ओडिशा सरकार टाड़टोल नीति कर एपर्यंत ए बाबद कौन पदक्षेप नहीं से पदक्षेप बोली तार विरुद्ध आम एटा गोटे चरम पंथा ग्रहण करसर तृतीय बुधवार और गुरुवार दी दिन सबू सरकारी संस्था गुड़ाक आपणकर स्टेट गवर्नमेंट और सेंट्रल गवर्नमेंट सबू सरकारी ऑफिस बैंक्स LIC GIC सबू कार्यालय बंद करदे निष्पत्ति। समय सारी आप गाँव।